ସ୍ୱାସ୍ଥ୍ୟ ଗତ ଅବସ୍ଥା ଆଦୌ ଭଲ ନାହିଁ। ସାତ ଦିନ ହେଲାଣି ଖାଇବା ଶୋଇବା କିଛି ଠିକ ନାହିଁ। ମୁଁ ଆଜି ସକାଳୁ ମୋତେ ତିନି ଥର ଚାରି ଥର ବାନ୍ତି ହେଇସାରିଲାଣି। ପୋଲିସ ତଦନ୍ତ କରୁଛି ଆଉ ମୁଁ ତାକୁ ସମସ୍ତ ପ୍ରକାର ସହଯୋଗ କରୁଛି ଆଉ କରିବି। ମୁଁ ଯେତେବେଳେ ଶୁଣିଲି ଏତେ ଟାଇମ ହେଲାଣି ଆପଣମାନେ ମୋ ଅପେକ୍ଷାରେ ଅଛନ୍ତି, ମୁଁ ନିଜକୁ କଷ୍ଟ ଦେଇକି ଆସିଲି, ମୁଁ ପାରିବିନି, ମୋତେ କ୍ଷମା କରନ୍ତୁ। ହାତ ଯୋଡ଼ିକି ଅନୁରୋଧ କରୁଛି।